ଜୟ ଶ୍ରୀରାମ। ଆପଣଙ୍କ ଆଷ୍ଟ୍ରୋ ଜୁଜୁ ପରିବାର ତରଫରୁ ଆଗାମୀ ରକ୍ଷାବନ୍ଧନ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। 2025ର ଶ୍ରାବଣ ପୂର୍ଣ୍ଣିମା 8 ଅଗଷ୍ଟ ଶୁକ୍ରବାର ଦ୍ୱିପହର 2:13ରୁ 9 ଅଗଷ୍ଟ ଶନିବାର ଦ୍ୱିପହର 1:24 ପର୍ଯ୍ୟନ୍ତ ଅଛି। ଆପଣମାନେ ରକ୍ଷାବନ୍ଧନ 9 ଅଗଷ୍ଟ ଦିନ ପାଳନ କରିପାରନ୍ତି। ଆପଣଙ୍କର ଭଦ୍ରା ସମୟ 8 ଅଗଷ୍ଟ ମଧ୍ୟରାତ୍ରି 1:52ରେ ସରିଯାଉଛି। କେତେକ ସୋ କଲ୍ଡ ଆଷ୍ଟ୍ରୋଲୋଜର ନିଜର ଦୋକାନ ଚଳାଇବା ପାଇଁ, ନିଜର ପରିବାର ଚଳାଇବା ପାଇଁ ଭ୍ୟୁଜ୍ ଚକ୍କରରେ ବହୁତ ସାରା ଭିଡ଼ିଓ ଟ୍ରେଣ୍ଡିଂ ଚାଲିଛି ଯେ ଆପଣ ଲାଲ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ ନାହିଁ। ସାଧାରଣତଃ ଆମ ଆଷ୍ଟ୍ରୋଲୋଜିରେ, ଜ୍ୟୋତିଷ ଶାସ୍ତ୍ରରେ ଲାଲ ରଙ୍ଗକୁ ଶୁଭ ବୋଲି କୁହାଯାଇଛି, କାରଣ ଆପଣଙ୍କର କଲବା ଆଉ ରକ୍ଷା ସୂତ୍ର ମଧ୍ୟ ଲାଲ ରଙ୍ଗର ହୋଇଥାଏ। କେତେକ ଆଷ୍ଟ୍ରୋଲୋଜର କହିବା ଅନୁସାରେ 2025 ମଙ୍ଗଳର ବର୍ଷ ଏବଂ ଲାଲ ରଙ୍ଗ ମଙ୍ଗଳକୁ ଇଫେକ୍ଟ କରିଥାଏ। ମଙ୍ଗଳ ଆପଣଙ୍କ ଜନ୍ମକୁଣ୍ଡରୁ ଇଫେକ୍ଟ ହୋଇଥାଏ, ନା କି ରଙ୍ଗରୁ। ଆପଣ 7ଟି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ରାକ୍ଷୀ ବାନ୍ଧି ପାରନ୍ତି। ଆଉ ସାଧାରଣତଃ ରାକ୍ଷୀ ବାନ୍ଧିବା ସମୟରେ ଭାଇର ମୁଖ ଉତ୍ତର ପୂର୍ବ, ଭଉଣୀର ମୁଖ ପଶ୍ଚିମ ଆଉ ଦକ୍ଷିଣକୁ ରହିଲେ ଭଲ। ଆପଣ ସାଧାରଣତଃ ରକ୍ଷାବନ୍ଧନ ଦିନ କଳା ରଙ୍ଗର ଡ୍ରେସ୍ ପିନ୍ଧିବାକୁ